ୱେଲକମ୍ ଟୁ ଷ୍ଟୁଡେଣ୍ଟସ୍। ପିଲାମାନେ ତୁମେ ନିଶ୍ଚିତ ଭାବରେ ଏହି ପଶୁଟିକୁ ଦେଖିଥିବ। ଏହି ପଶୁଟିକୁ ଓଡ଼ିଆରେ ନେଉଳ କହନ୍ତି ଏବଂ ଇଂଲିଶରେ ମଙ୍ଗୁଜ୍ କହନ୍ତି। ତାହେଲେ ଏହି ନେଉଳ ବିଷୟରେ ଆଜି ଆମେ କିଛି ଜ୍ଞାନ ଅର୍ଜନ କରିବା। ଏହି ନେଉଳ କ'ଣ ଖାଏ, କିପରି ବଞ୍ଚେ ଏବଂ କେଉଁଠାରେ ବାସ କରେ, ସେ ବିଷୟରେ ଆଜି କିଛି ଜ୍ଞାନ ଆହରଣ କରିବା। ତାହେଲେ ଚାଲ ପ୍ରଥମେ ଆମେ SHP 1କୁ ଆଲୋଚନା କରିବା। SHP 1ରେ କ'ଣ କ'ଣ ଘଟିଛି? ତାହେଲେ ପ୍ରଥମେ ମଙ୍ଗୁଜେସ୍ ଲାଇକ୍ ଟୁ ହଣ୍ଟ ଟୁଗେଦର। ନେଉଳମାନେ ଏକାଠି ଶିକାର କରିବାକୁ ଭଲ ପାଇଥାନ୍ତି। ତାହେଲେ ନେଉଳମାନେ କ'ଣ କରିଥାନ୍ତି ନା ଏକାଠି ଶିକାର କରିବା ପାଇଁ ଭଲ ପାଇଥାନ୍ତି। ଦେ ଅଲୱେଜ୍ ୱାର୍ନ ଫର୍ ହଣ୍ଟିଂ ଆନିମଲ୍ସ ନିୟର ବାଏ। ସେମାନେ ସର୍ବଦା ନିକଟରେ ଥିବା ଶିକାରୀ ପ୍ରାଣୀମାନଙ୍କ ଠାରୁ ସତର୍କ ରହିଥାନ୍ତି। ତେବେ ସେ ଶିକାରୀ ପ୍ରାଣୀମାନେ କିଏ? ଚିଲ ଏବଂ ଛଞ୍ଚାଣମାନେ। ତାହେଲେ ଚିଲ ଏବଂ ଛଞ୍ଚାଣ ପରି ଶିକାରୀ ପ୍ରାଣୀମାନଙ୍କ ଠାରୁ ସେମାନେ ସର୍ବଦା ସତର୍କ ରହିଥାନ୍ତି। ଏମାନେ ଯେତେବେଳେ ନିକଟରେ ଥିବେ ସେମାନେ କେଉଁଠାରେ ନା କେଉଁଠି ଲୁଚି ପଡ଼ନ୍ତି, କାହିଁକି ନା ଏମାନେ ନେଉଳମାନଙ୍କୁ ମାରିଦେଇଥାନ୍ତି। ୱାଇଲ୍ ପୋକିଂ ଦେୟାର ନୋଜେସ୍ ଇନ୍ ଟୁ ହୋଲ୍ସ, ଯେତେବେଳେ ନେଉଳମାନେ ସେମାନଙ୍କର ନାକକୁ ଗାତରେ ବୁଡ଼ାଇ ଦିଅନ୍ତି। ଓଭରଟର୍ଣ୍ଣିଂ ରକ୍ସ ୱିଥ୍ ଦେୟାର ପଜ୍, ସେମାନଙ୍କର ପଞ୍ଜାରେ ପଥର ଗୁଡ଼ିକୁ ଓଲଟାଇ ପକାନ୍ତି। ଆଣ୍ଡ ସ୍କ୍ରାଚିଂ ଦ ଗ୍ରାଉଣ୍ଡ, ଏବଂ ମାଟି ଗୁଡ଼ିକୁ ତାଡ଼ି ପକାନ୍ତି। ୱିଥ୍ ଦେୟାର ସାର୍ପ କ୍ଲଜ୍, ସେମାନଙ୍କର ମୁନିଆ ନ କରେ। ମଙ୍ଗୁଜେସ୍ ଲୁକ୍ ଆମୁଜିଂ, ନେଉଳମାନେ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ତାହେଲେ କ୍ୱେଶ୍ଚିନ୍ ପଡ଼ିବ ପିଲାମାନେ, ନେଉଳମାନେ କେତେବେଳେ ସୁନ୍ଦର ଦେଖାଯାଇଥାନ୍ତି? ଯେତେବେଳେ ନେଉଳମାନେ ସେମାନଙ୍କର ନାକକୁ ଗାତରେ ପୁରାଇ ଦିଅନ୍ତି, ପଥର ଗୁଡ଼ିକୁ ଓଲଟାଇ ଦିଅନ୍ତି। ଏବଂ ଆଉ କେତେବେଳେ ସୁନ୍ଦର ଦେଖାଯାଆନ୍ତି ନା ଯେତେବେଳେ ମାଟି ଗୁଡ଼ିକୁ ସେମାନଙ୍କର ମୁନିଆ ନ କରେ ତାଡ଼ି ପକାନ୍ତି। ତାହେଲେ ଏହି ତିନୋଟି କାରଣ ବେଳେ ନେଉଳମାନେ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଦେ ସ୍ପଟ୍ ଇନ୍ ମେନି ପାର୍ଟସ୍ ଅଫ୍ ଆଫ୍ରିକା, ସେମାନେ ଆଫ୍ରିକାର ଅନେକ ଅଂଶରେ ଦେଖାଯାଇଥାନ୍ତି। ଯେପରି ଏସିଆ ମହାଦେଶ, ସେହିପରି ଆଫ୍ରିକା ଗୋଟେ ମହାଦେଶ ଅଛି। ସେମାନେ ବା ନେଉଳମାନେ ଆଫ୍ରିକା ମହାଦେଶର ଅନେକ ଅଂଶରେ ଦେଖାଯାଇଥାନ୍ତି। ତେବେ ଆଉ କ'ଣ ଘଟିଛି ମଙ୍ଗୁଜ ବିଷୟରେ? ଦେ ଟ୍ରାଭେଲ୍ ଇନ୍ ଗ୍ରୁପ୍ସ ଏବାଉଟ୍ 20, ସେମାନେ ଦଳବଦ୍ଧ ଭାବରେ 20 ଜଣ ଯାତ୍ରା କରିଥାନ୍ତି। ଟୁ ଇଟ୍ ଫର୍, ଖାଇବା ପାଇଁ ବିଟିଲ୍ସ ଗୋବର ପୋକମାନଙ୍କୁ, ମିଲିପେଡ୍ସ ବହୁପାଦ ବିଶିଷ୍ଟ ପୋକମାନଙ୍କୁ ଯେପରିକି ତେଲୁଗୁଣି, ଆଣ୍ଡ ଅଦର୍ ସ୍ମଲ୍ କ୍ରିଏଚର୍ସ, ଏବଂ ଅନ୍ୟ ଛୋଟ ଛୋଟ ପ୍ରାଣୀମାନଙ୍କୁ ବା ଅନ୍ୟ ଛୋଟ ଛୋଟ ପୋକମାନଙ୍କୁ। ତାହେଲେ ନେଉଳମାନେ ଦଳବଦ୍ଧ ଭାବରେ 20 ଜଣ ଯାତ୍ରା କରିଥାନ୍ତି, କ'ଣ ପାଇଁ ନା ଖାଇବା ପାଇଁ। ତାହେଲେ କ'ଣ କ'ଣ ଖାଇବେ ସେମାନେ? ପ୍ରଥମେ ଗୋବର ପୋକମାନଙ୍କୁ ଖାଇବା ପାଇଁ, ମିଲିପେଡ୍ସ ବହୁପାଦ ବିଶିଷ୍ଟ ପୋକମାନଙ୍କୁ ଖାଇବା ପାଇଁ, ଆଣ୍ଡ ଅଦର୍ ସ୍ମଲ୍ କ୍ରିଏଚର୍ସ, ଏବଂ ଅନ୍ୟ ଛୋଟ ଛୋଟ ପ୍ରାଣୀମାନଙ୍କୁ ଖାଇବା ପାଇଁ। ତାହେଲେ ନେଉଳମାନଙ୍କର ଖାଦ୍ୟ ଏଥିରୁ ପିଲାମାନେ ତୁମେ କ'ଣ ଜାଣିଲ ନା ଗୋବର ପୋକ, ବହୁପାଦ ବିଶିଷ୍ଟ ପୋକ ଏବଂ ଅନ୍ୟ ଛୋଟ ଛୋଟ ପ୍ରାଣୀମାନେ। ତାହେଲେ ଏମାନେ ହେଉଛନ୍ତି ନେଉଳମାନଙ୍କର ଖାଦ୍ୟ। ତାହେଲେ ଏଇମାନଙ୍କୁ ଖାଇବା ପାଇଁ ସେମାନେ ଦଳବଦ୍ଧ ଭାବରେ 20 ଜଣ ଯାତ୍ରା କରିଥାନ୍ତି। ଦେ କିପ୍ ଇନ୍ ଟଚ୍, ସେମାନେ ସମ୍ପର୍କ ରଖିଥାନ୍ତି। ହ୍ୱେନ୍ ଏଭର୍ ଦେ ଗୋ ଆଉଟ୍ ଫର୍ ସାଇଟ୍, ଯେତେବେଳେ ସେମାନେ ଅଦୃଶ୍ୟ ହୋଇଯାଇଥାନ୍ତି ବିହାଇଣ୍ଡ ରକ୍ସ, ପଥର ଗୁଡ଼ିକର ପଛପଟରେ, ଅର୍ ବୁସେସ୍ କିମ୍ବା ବୁଦା ଗୁଡ଼ିକରେ, ବାଇ ଟ୍ୱିଟରିଂ ଆଣ୍ଡ କଲିଂ, ବୋବାଇବା ଦ୍ୱାରା କିମ୍ବା ଡାକିବା ଦ୍ୱାରା। ତାହେଲେ ନେଉଳମାନେ ବୋବାଇବା ଏବଂ ଡାକିବା ଦ୍ୱାରା ପରସ୍ପର ସହିତ ସମ୍ପର୍କ ରକ୍ଷା କରିପାରିଥାନ୍ତି। କେତେବେଳେ? ଯେତେବେଳେ ସେମାନେ ଅଦୃଶ୍ୟ ହୋଇଯାଇଥାନ୍ତି ପଥର ଗୁଡ଼ିକର ପଛ ପାଖରେ କିମ୍ବା ବୁଦା ଗୁଡ଼ିକରେ, ପଥର ଗୁଡ଼ିକର ପଛ ପାଖରେ କିମ୍ବା ବୁଦା ଗୁଡ଼ିକରେ ଯେତେବେଳେ ନେଉଳମାନେ ପରସ୍ପର ଠାରୁ ଅଲଗା ହୋଇଯାଇଥାନ୍ତି, ସେତେବେଳେ ସେମାନେ କିପରି ପରସ୍ପର ସହିତ ସମ୍ପର୍କ ରଖିଥାନ୍ତି ନା ବୋବାଇବା ଦ୍ୱାରା ଏବଂ ଡାକିବା ଦ୍ୱାରା। ଆଉ କ'ଣ ଘଟିଛି ନେଉଳ ବିଷୟରେ? ନା ଦେ ୱାର୍ନ ଆନାଦର, ସେମାନେ ପରସ୍ପରକୁ ସତର୍କ କରାଇଥାନ୍ତି। ୱିଥ୍ ଏ ସ୍ପେଶିଆଲ ଆଲାର୍ମ କଲ୍, ଗୋଟିଏ ସ୍ୱତନ୍ତ୍ର ସତର୍କ ଘଣ୍ଟି ଦ୍ୱାରା। ଇଫ୍ ଦେ ସ୍ପଟ୍ ଏନିଥିଙ୍ଗ ସସ୍ପିସିୟସ୍, ଯଦି ସେମାନଙ୍କର କିଛି ସନ୍ଦେହ ହୁଏ ବା ଯଦି ସେମାନେ କିଛି ସନ୍ଦେହ ଦେଖନ୍ତି ବା ନେଉଳମାନେ କିଛି ଯଦି ସନ୍ଦେହ ଦେଖନ୍ତି, ତେବେ ସେମାନେ ପରସ୍ପରକୁ ସତର୍କ କରାଇଥାନ୍ତି। କିପରି? ନା ଗୋଟିଏ ସ୍ୱତନ୍ତ୍ର ସତର୍କ ଘଣ୍ଟି ଦ୍ୱାରା ବା ବୋବାଇବା ଦ୍ୱାରା ସେମାନେ ପରସ୍ପରକୁ ସତର୍କ କରାଇଥାନ୍ତି। ତାହେଲେ SHP 1 ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ SHP 2କୁ ଆଲୋଚନା କରିବା।